ଆଉ ସାଙ୍ଗ କ'ଣ ଖବର? ନା କିଛି ଚାଲିଛି ଧୀରେ ଧୀରେ ଆଉ କାମ ଫାମ ଚାଲିଛି ନା ଚାଲିନି? କାମ ଫାମ ଏଇନା କିଛି ନାହିଁ ଆଉ ତୋର କିଛି ଦେଖା ନଥିଲା କେଦିନ ହେଲା ଏଇ ଯାଇଥିଲି ବାହାରୁ ଯାଇଥିଲି। ସାଙ୍ଗ ହଁ କହ କଣ କରୁଛ ରେ? ଏଇ ବସିଛି ଆଉ କିଛି କରିବା। ବସିକି କଥା ହଉଛ ଆଉ କଣ କରିବା ଏଇ ଝିଅଟା ଦେଖନା ଭଲ ହେଇଛି ନା? ଦେଖିବା ମତେ ଗାଡି ଏଇ ଦେଇ ଝିଅଟା ଏଟା କୋଉଠି ଫଟୋ ଆଣିଲି ଏବେ ଛକରେ ଠିଆ ହେଇଥିଲା ଏକା ଛକର କେ ଛକ ଆମ ଛକର ନା ବାଟ ଆଡେ ତ ଦେଖିନି ମତେ ବହୁତ କିଛି କହିବ ବୋଲି ଭାବୁଥିଲା କିସ କହିବ? କିସ ମୁହଁର ଏକ୍ସପ୍ରେସନ କ'ଣ ଥିଲା? ସେ ତ ଦେଖି ତ ଲାଗୁଥିଲା ବହୁତ କିଛି କହିବ ହେଲେ କହିପାରିଲାନି ମନ ଖରାପ ହେଇଗଲା। ତାପରେ ହେଲେ କ'ଣ କହିଲା ଜାଣିଛୁ? କ'ଣ କହିଲା? 3ଟା ମ୍ୟୁଜିକାଲ ୱାର୍ଡ କିସ କହିଲା? କିସ କହିଲା କହ ଆମକୁ କହିବୁ ନା କାହାକୁ କହିବୁ? କାହାକୁ ଭାଇ କହିବୁ ନା କାହାକୁ କହିବୁ? ନା ଛାଡ଼ ତୁ ଜାଣି କିସ କହିବୁ ନା କହ କିସ କହିଲା କହ କହିଲା ସଦା ଖାଇବୁ